ମୁଁ ଆଜ୍ଞା ନାରାୟଣ ଚନ୍ଦ୍ର ନାୟକ, ଜଣେ ଶ୍ରମିକ ନେତା। ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏ ଗାନ୍ଧୀ ମୂର୍ତ୍ତି ଅଛନ୍ତି, ଗାନ୍ଧୀ ମହାତ୍ମା ଗାନ୍ଧୀ କହିଥିଲେ ମଦ କେହି ପିଇବନି, ମଦକୁ ବର୍ଜନ କର। ଗାନ୍ଧିଜୀ କହିଥିଲେ ଯଦି କୌଣସି କଥାରେ ବିଶୃଙ୍ଖଳା ଘଟେ ମୁଁ ସମାଧିରୁ ବି ତୁମକୁ ସତର୍କ କରେଇମି। ମୁଁ ସେଇ ଗାନ୍ଧୀଙ୍କ କତିରେ କହୁଛି, ଯେଉଁ ସରକାର ମଦ ବନ୍ଦ ପାଇଁ ଗାନ୍ଧିଜୀ କହିଥିଲେ, ଏ ଯେଉଁ ବିଜେପି ସରକାର ଆସିଲା, ନରେନ୍ଦ୍ର ମୋଦି ସରକାର, ନରେନ୍ଦ୍ର ମୋଦି ମହୋଦୟ, ଓଡ଼ିଶାର ବିଜେପି ସଭାପତି ମନମୋହନ ସାମଲ ଓଗରେ ଓଗରେ ତାଙ୍କ ବିଜେପି ଦଳର ନିର୍ବାଚନ ସଂକଳ୍ପ ପତ୍ରରେ କହିଲେ ଆମେ ଆସିନେ ମଦ ବନ୍ଦ କରିମୁ, 60ରୁ 80କି 3000 ଟଙ୍କା ଦେମୁ, ବିଦ୍ୟୁତ ଛାଡ଼ କରିମୁ। ମୁଁ ଆପଣଙ୍କ ମାଧ୍ୟମରେ ନରେନ୍ଦ୍ର ମୋଦି ମହୋଦୟକୁ ପଚାରିବାକୁ ଚାହୁଁଛି, ଆପଣଙ୍କର ଯେଉଁ ଓଡ଼ିଶାରେ ଯେଉଁ ସରକାର ଯେଉଁ ସଂକଳ୍ପ ପତ୍ର ବାଣ୍ଟିଥିଲେ ମଦ ବନ୍ଦ କରିବା ପାଇଁ, ଆଜ୍ଞା ମଦ ବନ୍ଦ କରିବା ପରିବର୍ତ୍ତେ ଆପଣଙ୍କର ତ ଗୁଜୁରାଟ, ବିହାର, ଅନ୍ୟାନ୍ୟ ରାଜ୍ୟରେ ବି ମଦ ବନ୍ଦ ହେଇଛି। ଆପଣ ଓଡ଼ିଶାରେ ସଂକଳ୍ପ ପତ୍ରରେ ରଖିଥିଲେ ଆମେ ଆସିଲେ ମଦ ବନ୍ଦ କରିବୁ। ମୁଁ ଆଜ୍ଞା ପଚାରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ପୃଥ୍ୱୀରାଜ ହରିଚନ୍ଦନ ଯିଏ ଆଇନ ଅବକାରୀ ମନ୍ତ୍ରୀ ଅଛନ୍ତି, 70ଟା ବନ୍ଦ ହେଇଥିବା ମଦ ଦୋକାନ ଖୋଲୁଛନ୍ତି। ଏଇଟା ଆଜ୍ଞା କ'ଣ ନିର୍ବାଚନ ଇସ୍ତାହାର ସଂକଳ୍ପ ପତ୍ରର ନମୁନା କି? ମୁଁ ଆପଣଙ୍କ ମାଧ୍ୟମରେ ମୋହନ ମାଝୀ ମହୋଦୟକୁ, ବିଜେପି ଦଳକୁ ଆଉ ଆମର ନରେନ୍ଦ୍ର ମୋଦି ସଭାପତିକୁ ପଚାରିବାକୁ ଚାହୁଁଛି ଯେ 70ଟା ମଦ ଦୋକାନ ବନ୍ଦ ଥିଲା ତାକୁ ଖୋଲୁଛନ୍ତି। ଆପଣ ବିଜେପି ସରକାର ସଂକଳ୍ପ ପତ୍ର କହିଲେ ମଦ ବନ୍ଦ କରିମୁ, ପୁଣି ବର୍ତ୍ତମାନ 70ଟା ଖୋଲୁଛନ୍ତି। ମାନେ କ'ଣ? ଏଇଟା ଓଡ଼ିଶାର ଜନସାଧାରଣ ବି ବୁଝିବା ଦରକାର। ବର୍ତ୍ତମାନ ସମୟ ହେଇଛି, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ କହୁଛି, ଯେଉଁ ସରକାର ଆସିବ ବୋଲି ସଂକଳ୍ପ ପତ୍ରରେ କହିଥିଲା ମଦ ମୁଁ ବନ୍ଦ କରିବି ଆସିଲେ, ସେ ସରକାର ଆଜି ତାଙ୍କ ଆଇନ ମନ୍ତ୍ରୀ, ଆଇନ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ 2 ଦିନ ତଳେ 70ଟା ମଦ ଦୋକାନ ଖୋଲା ହେବ ବୋଲି କହିଥିଲେ, କହିଲେ ବିଧାନସଭାରେ କହିଛନ୍ତି 70ଟା ଖୋଲା ହେବ। ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଓଡ଼ିଶାର ଲୋକମାନେ କାମ ପାଉନାହାନ୍ତି ବୋଲି ଦାଦନ ଖଟିବାକୁ ବାହାର ଜାଗାକୁ ଯିବା ଭଳି 8ଟା ନା 10ଟା ଜିଲ୍ଲାରେ ଇଏ ସରକାର ଲେବର ଅଫିସର ପୋଲିସ ପ୍ରଶାସନକୁ ଜଗେଇକି ବାହାରକୁ ଛାଡ଼ନା। କାହିଁକି ବାହାରକୁ ଯିବେ? କାମ ପାଉନାହାନ୍ତି। କାମ ପାଉନାହାନ୍ତି ଯେଉଁ ଲୋକ, ସେଠି 70 ମଦ ଦୋକାନ ଖୋଲାଯିବ। ଆମର ଏ ଯେଉଁ ବିଜେଡ଼ି ସରକାର ଅମଳରେ 20ରୁ 23 ମସିହାରେ ମଦର ରାଜସ୍ୱ ଆଦାୟ ହେଇଥିଲା 2655 କୋଟି ଟଙ୍କା। ଇଏ ଆଗେ ସରକାରୀ ରାଜସ୍ୱ, ଚୋରା ମଦ ବିକ୍ରି ହେଉଛି, ଡଷ୍ଟ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି। ତାହେଲେ ଆଜ୍ଞା ଏ ଓଡ଼ିଶାର ଭବିଷ୍ୟତ ଆଜ୍ଞା କ'ଣ ହେବ? ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ବୁଝିବା ଦରକାର ଯେ ବର୍ତ୍ତମାନ ଯଦି ମଦ ରାଜ୍ୟ ହୋଇଯାଏ ଓଡ଼ିଶା, ଆଜି ନାରୀ ନିର୍ଯାତନା, ଆଜି ଚୋରି ଡକାୟତ କ'ଣ ପାଇଁ ହେଉଛି? ତାର ସବୁର ମୂଳ ହେଉଛି ନିଶା। ଯେ ଏ ସରକାର ମଦ ବନ୍ଦ କରିବାକୁ କହିଥିଲା ବେଳେ ଆଜି 70ଟା ମଦ ଦୋକାନ ଖୋଲିଲେଣି। ତେଣୁ ଓଡ଼ିଶାବାସୀଙ୍କର, ଓଡ଼ିଶା ଯୁବକମାନଙ୍କର ଓଡ଼ିଶାର ଭବିଷ୍ୟତ କ'ଣ ହେବ ଓଡ଼ିଶାବାସୀ ବୁଝିବା ଦରକାର। ଏ ସରକାରକୁ କୈଫତ ମାଗିବା ଦରକାର ଯେ ତୁମେ ଆସିଲା ବେଳେ କହିଥିଲ ମୁଁ ମଦ ବନ୍ଦ କରିବି, ବର୍ତ୍ତମାନ 70ଟା ମଦ ଦୋକାନ କେମିତି ଖୋଲୁଛ? 22-23ରେ 2655 କୋଟି ଟଙ୍କା ନବୀନ ପଟ୍ଟନାୟକ ମଦରେ ଆଦାୟ କରିଥିଲା, ତୁମେ ପୁଣି ଆସିକି ଆହୁରି 70 ଖୋଲିଲଣି। ତାହେଲେ ଏ ଓଡ଼ିଶାରେ ଏ ଯୁବକମାନେ, ଏ ପରିବାର କେମିତି ବଞ୍ଚିବେ ଯଦି ସେ ମଦ, ଗଞ୍ଜେଇ, ଚରସ, ଡ୍ରଗ୍ସ ଯଦି ଏଇ ବେପାର ଚାଲେ, ଏଠି ଝିଅ ବୋହୂ କେମିତି ଶୃଙ୍ଖଳା ରହିବେ? ପ୍ରତ୍ୟେକ ପରିବାରର ଉନ୍ନତି କେମିତି ହେବ? ବର୍ତ୍ତମାନ ଓଡ଼ିଶାବାସୀ ବୁଝିବା ଉଚିତ, ବୁଝିବା ଦରକାର, ଏ ସରକାରକୁ କୈଫତ ମାଗିବା ଦରକାର।